ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଈଶ୍ୱର ଏବଂ ଓଡ଼ିଶା ଯାତ୍ରା ସଂସ୍ଥାରେ କର୍ମ କରୁଥିବା ସମସ୍ତ କର୍ମକର୍ତ୍ତା ଏବଂ କଳାକାରମାନଙ୍କୁ ମୁଁ ଉପସ୍ଥାପକ ନାଥ ମୋ ତରଫରୁ ଜୟ ଜଗନ୍ନାଥ। ଏଇଥିପାଇଁ ମୁଁ ଆଜି ଲାଇଭ୍ରେ ଆସୁଛି ବା ଭିଡ଼ିଓଟି କରୁଛି, 2024-25 ପାଇଁ ନ୍ୟୁ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀରେ ଚାକିରି ପାଇଁ ମୋତେ ଡକରା ଯାଇଥିଲା। ମୁଁ ବହୁତ ଖୁସିରେ ଚାଲି ଯାଇଥିଲି, ଯିଏକି ପରିଚାଳକ ମହୋଦୟ ରାଜେନ୍ଦ୍ର ମହାନ୍ତି ଫକବାବୁ ମୋତେ ହଠାତ୍ ଫୋନ୍ କରି ଡାକିଲେ, ତୁମର ସିଂହବାହିନୀରେ ଚାକିରି ଅଛି, ତୁମେ ପଳେଇ ଆସ। ପାର୍ଟି ବାହାରିବାକୁ ମାତ୍ର 3 ଦିନ ଥିଲା, ମୋତେ ଡାକି ନେଇଥିଲେ। ମୁଁ ବେଡ଼ିଂ ପଟର ନେଇ ପଳେଇଥିଲି, ବହୁତ ଖୁସି ମନରେ ଯାଇଥିଲି। ଡ୍ୟୁଟି କଲି। ପ୍ରଥମ କ୍ୟାମ୍ପ ଡ୍ୟୁଟି କରିସାରିବା ପରେ ପାର୍ଟିଟି ଯେତେବେଳେ ବାହାରୁଛି, ମୁଁ ଆଉ ସେଠି କିଛି ନ କହି ପ୍ରଥମ କ୍ୟାମ୍ପ ଡ୍ୟୁଟି କରିସାରିବା ପରେ ମୁଁ ତାଙ୍କୁ ଏଗ୍ରିମେଣ୍ଟ କଥା କହିଥିଲି, ଦରମା କଥା କହିଥିଲି। ମୋତେ ସେ ଦରମା ବାବଦରେ ପଚାରିଥିଲେ, କେତେ ଟଙ୍କା ନେବ ଦରମା? ମୁଁ କହିଥିଲି 5 ଲକ୍ଷ ଟଙ୍କା ଦରମା ନେବି, ଆଡ଼ଭାନ୍ସ 2 ଲକ୍ଷ ଟଙ୍କା ନେବି। ସେଇଠୁ ମୋତେ ସେ କହିଥିଲେ ଯେ ଓନର ଆସନ୍ତୁ, ଓନରଙ୍କ ତୁମର କାମ ପସନ୍ଦ ହେଇଯାଇଛି, ଓନର ତୁମକୁ ରଖିବେ, ଓନର ଆସନ୍ତୁ, ଓନର ଆସିଲେ ଏଗ୍ରିମେଣ୍ଟ ହେବ ଆଉ ପଇସା ପତ୍ର ନେବ। ଓନର ଆସିଗଲେ। First camp, second camp, second camp, third କ୍ୟାମ୍ପରେ ଯେତେବେଳେ ହେଲା, ଥାର୍ଡ଼ କ୍ୟାମ୍ପରେ ମୁଁ ଆଗେ ଜିଦି ଧରି ବସିଲି ଯେ ମୋତେ ଏଗ୍ରିମେଣ୍ଟ କରନ୍ତୁ, ଆଡ଼ଭାନ୍ସ ଦିଅନ୍ତୁ, ନାଇଁ ନହେଲେ ମୋତେ ଛାଡ଼ି ଦିଅନ୍ତୁ। ଏବେ ବି ଯାତ୍ରା ସଂସ୍ଥା, ଗୋଟେ କଳାକାର ଯାଇଥାଏ ଯାତ୍ରା ସଂସ୍ଥାକୁ ଗୋଟିଏ ବର୍ଷ ପାଇଁ। ତେଣୁକରି ମୁଁ ଦେଖିଲି ମୋ ଆଖି ଆଗରେ ଏବେ ବି ଅନୁଷ୍ଠାନ ଅଛି, ମୁଁ ଏଠୁ ଯଦି ଚାଲି ଯାଇପାରେ କେଉଁଠି ଚାକିରି କରିପାରିବି। ତେଣୁକରି ମୁଁ 20 ଦିନ ପରେ ଜିଦି ଧରି ବସିଲି ଯେ ମୋତେ ଫାଇନାଲ କରନ୍ତୁ, ନହେଲେ ମୋତେ ଛାଡ଼ି ଦିଅନ୍ତୁ। ମାଲିକଙ୍କର ପୁତୁରା ସେଠି ଯେଉଁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ଏବଂ ନିଜେ ପରିଚାଳକ ମହୋଦୟ ରାଜେନ୍ଦ୍ର ମହାନ୍ତି ମୋତେ 5000 ଟଙ୍କା ଦେଲେ। ମୋର ନୂଆ ଡ୍ରେସ୍ ପଟା କିଣିବା ପାଇଁ ଲୋକ ପଠେଇଲେ, କିଣିକି ଆଣିକି ଦେଲେ ଏବଂ କହିଲେ ମାଲିକ ଆସିଲେ ତୁମର ଏଗ୍ରିମେଣ୍ଟ ହେବ, ତୁମେ ଆଡ଼ଭାନ୍ସ ନେବ ଆଉ ଏଇଠି ତୁମର ବର୍ଷକର ଚାକିରି ଅଛି। ମୁଁ ଆଜ୍ଞା ସେଇ ଭରସାରେ ମାଲିକଙ୍କୁ ଅନେଇକି ରହିଲି, ଚାକିରି କଲି। ମାସେ 3 ଦିନ ପରେ ମାଲିକ ଯେତେବେଳେ ସଂସ୍ଥାକୁ ଆସିଲେ, ପାର୍ଟି ପାଖକୁ ଆସିଲେ, ସେ ତାଙ୍କ ସାଙ୍ଗରେ ଗୋଟେ ଆଙ୍କର ନେଇକି ଆସିଥିଲେ। ସେଦିନ ମୋତେ ବସେଇ ସେ ଆଙ୍କରକୁ ଛିଡ଼ା କଲେ। ତେଣୁକରି ମୋର ଚାକିରି ଆଉ ସେଠି ନାହିଁ ମୁଁ ଜାଣିଲି। ତାପରେ ମୁଁ କାହ୍ନା ବାବୁଙ୍କୁ ଯାଇ ପଚାରିଲି, କାରଣ ପାର୍ଟି ଆରମ୍ଭରୁ ରାଜେନ୍ଦ୍ର ମହାନ୍ତି ଉପରେ ମୋର ବିଶ୍ୱାସ ନଥିଲା, ଯଦିଓ ମୁଁ ସେ ପାର୍ଟିର ଭାଇରାଲ କଳାକାର କାହ୍ନା ବାବୁଙ୍କୁ ପଚାରିକି ଯାଇଥିଲି। ଏବଂ କାହ୍ନା ବାବୁଙ୍କୁ ଯାଇ ପଚାରିଲି, ଯେତେବେଳେ ମୋ ଜାଗାରେ ଆଣି ପିଲା ଛିଡ଼ା କରିଛନ୍ତି ଆଜ୍ଞା, ମୁଁ କ'ଣ କରିବି? କାହ୍ନା ବାବୁ କହିଲେ, ଯିଏ ଆସି ଛିଡ଼ା ହୁଅ, ତୁମର ଏଇଠି ଚାକିରି ଅଛି, ତୁମର ଏଇଠି ବର୍ଷ ସାରା ତୁମର ଚାକିରି ଅଛି, ଏଇଠୁ ହିଁ ପଇସା ନେବ। ତେଣୁକରି ଆପଣମାନେ ବିଚାର କରିବେ, ଯାତ୍ରାକୁ ଭଲ ପାଉଥିବା ବୁଦ୍ଧିଜୀବୀ ଏବଂ ଯାତ୍ରା ଅଗଣିତ ଦର୍ଶକ ଈଶ୍ୱର, ଆପଣମାନେ ବିଚାର କରିବେ, ଗୋଟିଏ କଳାକାର ଯାଇଥାଏ ଗୋଟେ ବର୍ଷ ପାଇଁ, ଚୁକ୍ତି କରିଥାଏ ଯାତ୍ରା ଅନୁଷ୍ଠାନରେ। ବର୍ତ୍ତମାନ ମୁଁ ସେଠୁ ବିନା ପଇସାରେ ଆସିଛି। ମାସେ 8 ଦିନ ଡ୍ୟୁଟି କରିଛି, ବିନା ପଇସାରେ ମୁଁ ଆସିଛି, ମାତ୍ର 5000 ଟଙ୍କା ମୁଁ ଆଣିଛି। ତାହେଲେ ଆପଣମାନେ କୁହନ୍ତୁ, ଏବେ ମୁଁ କ'ଣ କରିବି? ମୋ ପରିବାରକୁ କିଏ ପୋଷିବ? ମୁଁ ଏବେ କ'ଣ କରିବି? ଆପଣମାନଙ୍କ ହାତରେ ବିଚାର, ମୋ ବିଚାର ଆପଣମାନଙ୍କ ହାତରେ। ଜୟ ଜଗନ୍ନାଥ। ଆଉ ମୁଁ ଏତିକି ଅନୁରୋଧ କରିବି, ଦର୍ଶକ ଦେବତା ଏବଂ ଯାତ୍ରା କଳାକୁ ଭଲ ପାଉଥିବା ବୁଦ୍ଧିଜୀବୀମାନେ ଏବଂ ଯାତ୍ରା ନ୍ୟୁ ଅନୁଷ୍ଠାନକୁ ବାହାର କରିଥିବା ପ୍ରଯୋଜକ ମହୋଦୟ ସଞ୍ଜୀବ ବାବୁ, ଆପଣ 200 କଳାକାରଙ୍କୁ ପରିବାରକୁ ବଞ୍ଚାଉଛନ୍ତି, କିନ୍ତୁ ଗୋଟିଏ ପରିବାରକୁ ମାରି ଦେଉଛନ୍ତି।